ହ୍ୟାଲୋ ହାଏ ନମସ୍କାର, welcome କରୁଛି ମୋ ଗୋଟେ ମିନି ବ୍ଲଗ୍କୁ। ଆଜି ସୁଦଶା ବ୍ରତରେ ଜେଜେମା ଏଠି ତାର ସବୁ ଠାକୁରଙ୍କୁ ପୂଜା କରୁଛି ଆଉ ଭୋଗ ବି ଚଢ଼ଉଛି। ମୋତେ କହିଲା ଟିକେ ଝିଅ ବହି ପଢ଼ିଦେ, ତ ମୁଁ ଏଠି ବସିକି ବହି ପଢ଼ୁଥାଏ। ଏଠି ହେଉଛି ଯେଉଁ ଗଣ୍ଠି ନେମ୍, ଗଣ୍ଠିର ନାଁ ଯେଉଁ ଧରନ୍ତି 10ଟା ଗଣ୍ଠି, ସେଠି ଏଠି ନାଁ ଅନୁସାରେ ଏଠି ଜେଜେମା ତାର ଭୋଗ ଦେଉଛି। ପଣା ଯେଉଁଟାକି ଭୋଗ ପଣା କୁହନ୍ତି, ମାଆଙ୍କ ପାଖରେ ଦିଅନ୍ତି। ତ ଏଠି ମାଆଙ୍କ ପାଖରେ ଭୋଗ ଦେଉଛି ସେମିତି ଯେମିତି ଗଣ୍ଠି ଗଣା ଇଏ କରିକି, ତ ଏ ଭୋଗ ଦେଇକି ବି ସେ ଗଣ୍ଠି ପକେଇବ। ଦେଖନ୍ତୁ କିଛି ଦୁବ ଘାସ ଫୁଲକୁ ନେଇକି ଗଣ୍ଠି ପକେଇ ଦେଉଛି ବ୍ରତରେ। ଏବେଠୁ ଜେଜେମାଙ୍କର ପୂଜା ବହି ବି ପଢ଼ୁଥିଲି ମୁଁ, ତ ସେଠି ମୁଁ ଯେମିତି ପଢ଼ୁଥିଲି ଗୋଟେ ଗଣ୍ଠି ପରେ ଗୋଟେ ଗଣ୍ଠି, ସେମିତି କରିକି ଜେଜେମା ତାର ଗଣ୍ଠି ପକାଉଥାଏ। ଏମିତି କରିକି 10ଟା ସାରା ଗଣ୍ଠି ପକାଇ ସାରିଲା ଦେନ୍ ଯେହେତୁ ମୁଁ ଇଏ କରୁଥିଲି, ସେପଟେ ମୁଁ ଯାଇକି ଦେଖିଲି ବି ମାମାଙ୍କର, ମାମା ଆଣ୍ଟିଙ୍କର ଫାଷ୍ଟ ଯେଉଁ ବ୍ରତ, ତ ସେମାନେ ବି ନନାଙ୍କୁ ଡାକିକି ପୂଜା କରୁଥିଲେ। ନନା ବି ସେପଟେ ଆସିକି ପୂଜା ବି କରିବା ଆରମ୍ଭ କରିସାରିଥିଲେଣି। ପ୍ରାୟ ଅଧା ହେଇଗଲା ବେଳକୁ ହିଁ ମୁଁ ପହଞ୍ଚିଥିଲି। ଦେନ୍ ଏଠି କହୁଛନ୍ତି ସୂର୍ଯ୍ୟକୁ ପାଣି ଦେବା ପାଇଁ, ଏଠି ସୂର୍ଯ୍ୟକୁ ବି ପାଣି ଦେଉଛନ୍ତି। ପୂଜା ସରିଲା ପରେ ଯେଉଁ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି ଆଉ ବନ୍ଦାନ୍ତି, ଫାଷ୍ଟ ଯାହାର ହୁଏ ବୋଧେ, ମୁଁ ଜାଣିନି ସେଟା, ମାମା ଆଉ ଆଣ୍ଟି କରୁଛନ୍ତି ସେୟା, ସୂର୍ଯ୍ୟକୁ ପାଣି ଦେଉଛନ୍ତି। ଏଠି ସୂର୍ଯ୍ୟକୁ ପାଣି ଦେଇକି ମୁଣ୍ଡିଆ ମାରିକି କରିଛନ୍ତି। ଆଉ ପୂଜା ସରିଲା ପରେ ସମସ୍ତେ ମିଶିକି ପ୍ରସାଦ ଖାଇଲୁ, ଖେଚୁଡ଼ି, ଡାଲମା, ପିଠା ଏମିତି ହେଇଥିଲା। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।